ହାଇ, ମୁଁ ସ୍ୱାତି। ମୋ ଚ୍ୟାନେଲ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଫୁଲବଡ଼ି। ଆଜି ଆମେ ତିଳରେ ଫୁଲବଡ଼ି ପକାଇବା ପାଇଁ ଯାଉଛୁ, ତା ପାଇଁ ଆମର ତୟାରୀ ଆରମ୍ଭ କରିଦେଇଛୁ। ଆମେ ଯେଉଁ ଫୁଲବଡ଼ି ପକାଇବୁ ସେଇଟା କ'ଣ ନା, ଆମ ଏଇ କପଡ଼ାରେ ପକାଇବୁ। କପଡ଼ାକୁ ଆମେ ଗୋଟେ ହୋଲ୍ କରିଦେବୁ, ତାପରେ ତାକୁ ଭଲସେ ସୂତାରେ ଆମର ବାନ୍ଧିଦେବୁ। ଦେଲେ କ'ଣ ହେବ, ଯେତେବେଳେ ଆମେ ତା ଦେହରେ ବେଟର୍ ପକାଇକି ବଡ଼ିଟି ପକାଇବୁ, ତା ଦେହରୁ ଆଉ କପଡ଼ା ବାହାରି ଆସିବ ନାହିଁ। ବହୁତ ଲୋକ ଜାଣିଛନ୍ତି ଯେମିତି ବଟ ଘର ବନାଯାଏ, ସେଇ ଟାଇପ୍ରେ ମୁଁ ଏଇଟା କରୁଛି। ଏଇଟା ତ ପ୍ରାୟ ଜାଣିଥିବେ, ଯେଉଁମାନେ ଜାଣିନଥିବେ ସେମାନେ ଦେଖିକି ଶିଖି ମଧ୍ୟ ଯିବେ। ଏବେ କ'ଣ ହେଉଛି ନା, ସେଇଥିରେ ଯେତେବେଳେ ଆମେ ପକାଇବୁ ଫୁଲବଡ଼ିଟାକୁ, ଭଲ ଯେ ସ୍ମୁଥଲି ପଡ଼ିବ ସେଇଟା, ସେଇଥିପାଇଁ ଆମେ ଏମିତି କପଡ଼ାରେ ଏଇଟା କଲୁ। ଆଉ ନହେଲେ ଅଲଗା ଅଦର ରୁମାଲରେ ମଧ୍ୟ ବନେଇ ପାରିବେ। ବର୍ତ୍ତମାନ ଆମେ କ'ଣ କଲୁ ନା, ବିରିକୁ ଆମେ ଭିଜେଇ ନେବୁ ଭଲସେ। ଆମେ ତାକୁ ଆଗେ ଧୋଇଦେବୁ, ତାପରେ ଆମେ 4-5 ଘଣ୍ଟା ତାକୁ ବତୁରେଇ ଦେବୁ। ଦେଲେ ଆମର ବିରି ଫୁଲିଯିବ, ହେଇଯିବ। ତାପରେ ଆମେ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିବୁ। ବର୍ତ୍ତମାନ ଆମର ହେଇଗଲା 5 ଘଣ୍ଟା। ଏବେ ସେଥିରେ ଲୁଣ ଦେଇଦେଲୁ, ତାପରେ ଗୋଟା ଜିରା ଆମେ କିଛି ରଖିଛୁ ସେଇଥିରେ ଦେଇଦେଲୁ, ଶୁଖିଲା ଲଙ୍କାକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟିଛୁ ତାକୁ ଦେଲୁ, ତା ସାଙ୍ଗରେ ଆମର ଅଦା ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟିଛୁ ଦେଲୁ। ଆମେ ଏକାଠି ଗ୍ରାଇଣ୍ଡ କରିକି ନେଇ ଆସିବୁ। ଆମେ ଏଇଟା ମେସିନ୍ରେ ପେଷିକି ନେଇ ଆସିଛୁ, ଘରେ ମଧ୍ୟ ତ ଆପଣ ଗ୍ରାଇଣ୍ଡର୍ରେ ପେଷି ପାରିବେ। ବର୍ତ୍ତମାନ ଆମେ ତାକୁ 10 ଘଣ୍ଟା ଛାଡ଼ିଦେବୁ। ଆମର ବେଟର୍ ପୁରା ଫୁଲି ଆସିଛି, ପୁରା ହେଇଯାଇଛି। ଏବେ ଆମେ ବଡ଼ି ପକାଇବୁ। ଏଇ ଯେଉଁ ବଡ଼ିଟା ଆମେ ତିଳରେ ପକାଉଛୁ, ତେଣୁ ଆମେ ତିଳ ନେଇ ଆସିଛୁ। ତିଳ ଆମର କ'ଣ ହେଉଛି ନା, ଚୋପା ଲଗା ଆମେ ତିଳ ଏଠି ବ୍ୟବହାର କରିଛୁ। ଥାଳିରେ ଆମେ ଆଗେ ତିଳକୁ ଭଲସେ ସେଥିରେ ଦେଇଦେବୁ, ତା ଉପରେ କ'ଣ କରିବୁ, ଆମେ ଯେଉଁ ବିରି ବେଟର୍ ରଖିଛୁ ସେଇଟା ପକାଇବୁ, ତାକୁ ଭଲସେ ଆମେ ଫେଣେଇ ନେବୁ। ଆମର ବଡ଼ି ଯେଉଁ ପକାଯିବ ତାକୁ ଯେତେ ଭଲସେ ଫେଣେଇବ ସେତେ ବଡ଼ି ଆମର ଭଲସେ ସ୍ମୁଥଲି ପଡ଼ିବ, ଭଲ ହେବ, କୁରକୁରା ଲାଗିବ। ଏବେ ତ ରିସେଣ୍ଟ ମୁଁ ଆମର ପାଣି କଖାରୁ ବଡ଼ି, ତା ସାଙ୍ଗରେ ପାଣି କଖାରୁ ମଞ୍ଜି ବଡ଼ି ଆମର ପକା ହେଇଥିଲା, ଆପଣମାନେ ତ ସବୁ ଦେଖିଥିବେ। ଭଲସେ ଆମର ମଧ୍ୟ ବଡ଼ି ବନା ହେଇଯାଇଥିଲା, କାହିଁକିନା ଭଲ ଫେଣା ବି ହେଇଥିଲା। ଆଉ ପୁଅ ସେଠି ବି ହେଲ୍ପ କରିଥିଲା, ଗାଁକୁ ଆମେ ଯାଇଥିଲୁ ସେଇ ବଡ଼ିଟା ପକାଇଥିଲୁ। ଆଉ ଏଠି ତ ଆଉ ହେଲ୍ପ କରିବା ପାଇଁ କେହି ନାହାନ୍ତି, ତେଣୁ ପୁଅ ପୁରା ଯେତିକ ଆମର ବିରି ବଟା ହେଇଥିଲା ସବୁତକ ପୁଅ ତାକୁ ଫେଣେଇକି ମୋତେ ଦେଉଛି। ମୁଁ କପଡ଼ାରେ ପକାଉଛି, ମୁଁ 2ଟା କପଡ଼ା ଆମର ବନେଇଥିଲି। ଗୋଟେ ଏମିତି ଶାଢ଼ୀରେ ଫୋଲ୍ଡ କରିକି ସେଠି କାଟିକି ବନେଇଥିଲି, ତା ସାଙ୍ଗରେ ଗୋଟେ ବେଡ଼ସିଟ୍ରେ କପଡ଼ା ମଧ୍ୟ ବନେଇଥିଲି। ଆଉ ରୁମାଲରେ ବି ମଧ୍ୟ କାଟିକି ସେମିତି ହୋଲ୍ କରି ଦେଲେ କ'ଣ ହେବ, ଆମର ଯେଉଁ ବେଟର୍ଟା ଭଲସେ ପଡ଼ିବ। ଆକ୍ଚୁଆଲି ଆମର ଫୁଲବଡ଼ି କରିବାର କିଛି ଏମିତି ପ୍ଲାନିଂ ବି ନଥିଲା, କାହିଁକିନା ରିସେଣ୍ଟ ତ ମୁଁ 2-2ଟା ବଡ଼ି ବନେଇଦେଲି, ତା ସାଙ୍ଗରେ ଆମର ବଡ଼ି ବି ମଧ୍ୟ ଘରେ ଅଛି, ତାକୁ ତ ଖାଇବୁ। ଆମର ପ୍ରାୟ ଏ ବର୍ଷ ଆମର ବଡ଼ି ହେଇଯିବ। କିନ୍ତୁ ଆମେ ଯେଉଁ ଆଦିବାସୀ ମେଳା ବୁଲି ଯାଇଥିଲୁ, ସେଠି କ'ଣ ହେଲା ନା, ମୁଁ ପ୍ରାୟ ଆଦିବାସୀ ମେଳା ଗଲେ ସେଠୁ ବଡ଼ି ନେଇକି ଆସେ ଫୁଲବଡ଼ି। ପୁଅର ମୋର ବହୁତ ପସନ୍ଦ, ତାଙ୍କର ବଡ଼ିଟା ବହୁତ ଭଲ ଲାଗେ। କିନ୍ତୁ ଏଥର ଯେଉଁ ଗଲୁ ବୁଲି, ଦେଖିଲା ବେଳକୁ କ'ଣ ନା, ସବୁ ବଡ଼ି ତାଙ୍କର ସରିଯାଇଛି, ବଡ଼ି ନାହିଁ। ଆରେ ଏତେ ଜଲ୍ଦି କେମିତି ବଡ଼ି ସରିଗଲା, ଗୋଟେ ହିଁ ଷ୍ଟଲ୍ରେ ଫୁଲବଡ଼ି ମିଳୁଥିଲା, ସେଇ ଷ୍ଟଲ୍ରେ ହିଁ ଫୁଲବଡ଼ି ନଥିଲା। ସେମାନେ କହିଲେ ପୁଣି ବଡ଼ି ଆସିବ। ତାପରେ ଆମେ 2-3 ଦିନ ପରେ ପୁଣି ଗଲୁ, ଯାଇକି ଦେଖିଲୁ ଯେ ପୁଣି କହିଲେ ଯାଉଛି ଫୁଲବଡ଼ିଟା ନେଇ ଆସିବି, ଗଲାବେଳକୁ ଫୁଲବଡ଼ି ନାହିଁ, ଅଲରେଡ଼ି ସିଏ ବି ସରିଲାଣି। କହିଲେ ନାହିଁ ସରିଯାଇଛି, ସତରେ ସରିଯାଇଛି କି ତାର ଆଉ ଆସୁନି କି କ'ଣ, ଫୁଲବଡ଼ି ଆଉ ପକାଉନାହାନ୍ତି, ସେ ବିଷୟରେ ତ ଆମକୁ ଜଣା ନାହିଁ। ତେଣୁ ପୁଅର ତ ମାନେ ଫେଭରେଟ୍ ବଡ଼ି, ତା ସାଙ୍ଗରେ ଫୁଲବଡ଼ି ତାର ପସନ୍ଦ, ବର୍ଷରେ ଥରୁଟିଏ ସେ ଫୁଲବଡ଼ି ଖାଇବ। ସେଇଠୁ କହିଲା ନାହିଁ ମାମା, ଆଉ ତମେ ତ ଏମିତି ବଡ଼ି ପକାଉଛ, ଫୁଲବଡ଼ି ମଧ୍ୟ ପକାଇଦେବ, ଆମେ ଘରେ ଖାଇବୁ, ଆଉ କାହିଁକି ଏତେ ବୁଲୁଛ। ଆଉ ଏଇ ଯେଉଁ ବଡ଼ି ଆମର ଯେଉଁ ମେଳାରେ ପଡ଼ିଥିଲା, ମୁଁ ତାଙ୍କୁ ପଚାରିଲି ରେଟ୍ଟା, ମୁଁ କହିଲି ଫୁଲବଡ଼ି କେମିତି କ'ଣ ରେଟ୍ ଦେଉଛନ୍ତି ନା, ଆମେ ତ ସରିଯାଇଛି। ମୁଁ କହିଲି ସରିଗଲେ ତଥାପି ରେଟ୍ଟା କହୁନ ନା, ତାଙ୍କର 400 ଟଙ୍କା କେଜି ରହୁଛି। ତେଣୁ 400 ଟଙ୍କା କେଜି ରହୁଛି, ଆମେ ଯଦି ଘରେ ପକାଇଦେବୁ ତାହେଲେ ଆମର ବହୁତ 400 ଟଙ୍କାରେ ଆମେ ବହୁତ ବଡ଼ି ପାଇପାରିବୁ, ଆଉ ନିଜ ହାତର ଫ୍ରେଶ୍ ଜିନିଷ ଆମେ ପାଇବୁ, ଭଲ ବି ଲାଗିବ ସେଇଟା। ତାପରେ ଆମେ ସେଇଠୁ ଆସିଲୁ, ଆଇଡ଼ିଆ କଲୁ ଯେ ଫୁଲବଡ଼ି ପକାଇବୁ, କେଉଁଥିରେ ଫୁଲବଡ଼ି ପକାଇବୁ। ବହୁତ ପୂର୍ବରୁ ମୁଁ ରେସିପି ଛାଡ଼ିଥିଲି, ସେଇଟା ଆମ ଜୁଆଣୀରେ ଆଉ ଯେଉଁ ରାଶିରେ ଯେଉଁଟା ଚୋପା ଛଡ଼ା ଆମର ତିଳ ସେଇଥିରେ ଆମେ ପକାଇଥିଲୁ, ସୁଜିରେ ମଧ୍ୟ ପକାଇଥିଲୁ। ଏବେ କ'ଣ କଲୁ, ଆମେ ଡିସାଇଡ଼୍ କଲୁ ନାହିଁ, ଆମେ ଚୋପା ଲଗା ତିଳରେ ପକାଇବୁ, ସେଇଟା ବହୁତ ଭଲ ଲାଗିବ। ଆଉ ଯେତେବେଳେ ଭାଜିଲେ ଆଉ ଏତେ ଟେଷ୍ଟ ଆସିବ, ତା ସାଙ୍ଗରେ ଶୁଖିବା ପାଇଁ ଆମର ବହୁତ ସୁବିଧା। ଫୁଲବଡ଼ି ଯେଉଁ ଆମେ ପକାଉଛୁ, ସେଇଟା ଯେଉଁ ତିଳରେ ପକାଉଛୁ, ସେଇଟା ଗୋଟେ ଖରାରେ ହିଁ ସେଇଟା ଉଠିଯିବ, କାହିଁକିନା ତା ତଳେ ଆଦୌ ଲାଗିବ ନାହିଁ। ଆମର ଯେଉଁ ବିରି ବଟାଟା ଯେଉଁ ଲାଗିଲା ସେଇଟା ତିଳ ଉପରେ ରହିଲା, ତେଣୁ ଆରାମସେ ଉଠିଯିବ। କିନ୍ତୁ ଶୁଖିବା ପାଇଁ ଆପଣଙ୍କୁ 4 ଦିନ ଖଣ୍ଡେ ଲାଗିବ, ଭଲସେ ଶୁଖିଲେ ଖାଇବା ପାଇଁ ଭଲ ଲାଗିବ, ଆଉ ସେଇଟା କୁରକୁରା ମଧ୍ୟ ରହିବ। କେତେ ସୁନ୍ଦର ଭାବରେ ଆମର ଏଇ ଫୁଲବଡ଼ି ରେସିପିଟା ଆମର ପକାଇଲୁ, ଦେଖାଇଲୁ, ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରିବେ।
ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ରେ ଜଣାଇବେ ମୋର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତାହେଲେ ଲାଇକ୍ କରିନିଅନ୍ତୁ। ଯଦି ଜ୍ୟାଦା ପସନ୍ଦ ଆସୁଛି ତାହେଲେ ଫ୍ୟାମିଲି ଗ୍ରୁପ୍ରେ ଫ୍ରେଣ୍ଡ ସର୍କଲ୍ରେ ଆପଣ ସେୟାର୍ ମଧ୍ୟ କରିପାରିବେ। ଆପଣମାନଙ୍କର ପସନ୍ଦ କି ପସନ୍ଦ ନୁହେଁ ସେଇଟା ମୁଁ କମେଣ୍ଟରେ ଜାଣିପାରିବି, କାହିଁକିନା ଯେତେ ଜ୍ୟାଦା ଆପଣ କମେଣ୍ଟ କରିବେ ମୋତେ ସବୁ ଜଣାପଡ଼ିଯିବ। ଏବେ କ'ଣ ହେଉଛି ନା ଆମର ବଡ଼ି ତ ମୁଁ କହିଥିଲି ଗୋଟେ ଖରାରେ ସେଇଟା ଛାଡ଼ିଯିବ, ତା ଦେହରୁ ଆମର ଯେଉଁ ତିଳ ରହିଛି ତାକୁ ଭଲସେ ଆମେ ଝାଡ଼ିନେବୁ ବାଛିନେବୁ, ତାପରେ ଆମର ବଡ଼ିକୁ ଭଲସେ ଶୁଖେଇଦେବୁ। ଯଦି ଆପଣ ଏମିତି ହୋଲ୍ କରିପାରୁନାହାନ୍ତି କପଡ଼ାରେ ତାହେଲେ ଆମର ଯେଉଁ କେକ୍ରେ ବନାଯାଏ ସଜାଯାଏ ଯେଉଁ ବେଟର୍ ପକାଯାଏ ସେଥିରେ ମଧ୍ୟ କରିପାରିବେ, ନହେଲେ ମୁଡ଼ୁକି ଛାଞ୍ଚରେ ମଧ୍ୟ ପକାଇ ପାରିବେ। ଟ୍ରାଏ କରିବେ ନିଶ୍ଚୟ, ଯେଉଁଥିରେ ବି ହେଉନା କାହିଁକି ଫୁଲ ବଡ଼ିକୁ ଟ୍ରାଏ କରିବେ, ଆପଣଙ୍କୁ ପସନ୍ଦ ଆସିବ। ଥରୁଟେ ବନେଇକି ଖାଇବେ ଦେଖିବେ ଏତେ ସୁନ୍ଦର ଟେଷ୍ଟ, ଆପଣ ଆଉ ଖୋଜିବା ପାଇଁ ଯିବେ ନାହିଁ କେଉଁ ମେଳାରେ ପଡ଼ୁଛି କେଉଁଠି ପଡ଼ୁଛି, ଫୁଲ ବଡ଼ି ଆରାମସେ ଆପଣ ଘରେ ପ୍ରସ୍ତୁତ କରିପାରିବେ। ଆମର ବଡ଼ି ଶୁଖିଯାଇଛି ତେଣୁ ପୁଅ ତ ଦେଖିକି କହିଲା ମାମା ଜଲ୍ଦି ସେ ଛାଣ ଖାଇବା, ତା ସାଙ୍ଗକୁ କ'ଣ ହେଲା ନା ଗାଁରୁ ଭାଇ ଆଉ ମା ଆସିଥିଲେ, ତେଣୁ ମୁଁ କ'ଣ କଲି ନା ଏଇ ଯେଉଁ ଫୁଲ ବଡ଼ିଟା ରେସିପିଟା ମୁଁ କହିଲି ଭଲସେ ତ ବନା ହେଇଛି କି ନାହିଁ ସେମାନଙ୍କଠୁ ମୁଁ କମେଣ୍ଟ ପାଇଯିବି, ତେଣୁ ଆମର ଫୁଲ ବଡ଼ିକୁ ଆମେ ଛାଣିଦେବୁ। ଏଇ ଯେଉଁ ଫୁଲ ବଡ଼ିକୁ ଆମେ ଛାଣୁଛୁ ସେଇଟା କ'ଣ ହେଉଛି ନା ରିଫାଇନ୍ ଅଏଲ୍ରେ ଛାଣିବେ। ଆମେ ଯେତେବେଳେ ଯେଉଁ ଜିନିଷ ବି ଛାଣୁଛୁ ଛଣା ଜିନିଷକୁ ରିଫାଇନ୍ ଅଏଲ୍ରେ ଛାଣିଲେ ସେଇଟା ଭଲ ହେବ, ଆଉ ପୁରା ବଢ଼ିଆ ସେ ଆମେ ଛଣା ହେଉଛି ଆଉ ବେଶୀ ଡିପ୍ ଫ୍ରାଏ କରାଯିବ ନାହିଁ, ହାଲକା ମାନେ ଯେମିତି ବ୍ରାଉନ୍ ଆସି ହେଇଆସିଲେ ଆମର ବଡ଼ିକୁ ବାହାର କରିଦେବୁ। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି, କାହିଁକିନା ଗୋଟେ ସାଇଡ଼୍ ଯେମିତି ହ୍ୱାଇଟ୍ ହ୍ୱାଇଟ୍ ରହିଛି ଗୋଟେ ବ୍ଲାକ୍ ରହିଛି, ଆଉ ବଢ଼ିଆ ବି ଲାଗୁଛି ଦେଖାଯାଉଛି। ବଡ଼ି ତ ଏବେ ଆମେ ଛାଣି ନେଉଛୁ, ଅଳ୍ପ ବଡ଼ି ଛାଣୁଛୁ କାହିଁକିନା ସବୁତକ ତ ବଡ଼ି ଆମେ ଛାଣିବୁନି, ଏଇଟା ରଖିଦେବୁ। ଆଉ ଯେତେବେଳେ ଆମର ଅଲଗା ଅଲଗା ରେସିପି ବନାଯିବ ବଡ଼ିକୁ ପଖାଳ ସାଙ୍ଗରେ ଲଗାଇ ଖାଇଲେ ତ ବହୁତ ବଢ଼ିଆ, କିନ୍ତୁ ଆମେ ଏଇ ଯେଉଁ ବଡ଼ି ଖାଉଛୁ ଭାତରେ ଲଗାଇକି ଖାଉଛୁ, ଶୀତୁଆ ପାଗକୁ ପଖାଳ ବଡ଼ି ପୁରା ବଢ଼ିଆ ମଜା ଆସିଯିବ। ଏବେ ଆମର ପ୍ଲେଟ୍ ସବୁ ଲଗା ସରିଲା, ବସିଗଲେ ସବୁ ସମସ୍ତେ ଖାଇବା ପାଇଁ, ତା ସାଙ୍ଗକୁ ବଡ଼ି ମଧ୍ୟ ସେପଟେ ଭଜା ସରିଛି, ଅନ୍ୟ ଆଇଟମ୍ ମଧ୍ୟ ବନା ହେଇଯାଇଛି। ଘରକୁ ଯେତେବେଳେ ଗେଷ୍ଟ ଆସନ୍ତି ବହୁତ ଭଲ ଲାଗେ, ଖୁସି ଲାଗେ, ମାନେ ମଜା ମଧ୍ୟ ଲାଗେ। ତା ସାଙ୍ଗରେ ନିଜ ହାତରେ ରୋଷେଇ କରିକି ଦେଲେ ତା'ର ମଜା ଆହୁରି ଦ୍ୱିଗୁଣା ହେଇଯାଏ। ତା ସାଙ୍ଗକୁ ଆଉ କିଛି ସୁନ୍ଦର ଆଇଟମ୍ ବନେଇଲେ ଆଉ ତାଙ୍କଠୁ ଯେଉଁ କମେଣ୍ଟ ପାଇଲେ ସିଏ ବି ଆହୁରି ବହୁତ ଖୁସି ଲାଗେ। ଆମେ ତ ସବୁ ବସିକି ଏବେ ଟେଷ୍ଟ କରୁଛୁ ଖାଉଛୁ, ଆପଣମାନେ ନିଶ୍ଚୟ ଥରୁଟିଏ ମୋର ଏଇ ରେସିପିଟାକୁ ଟ୍ରାଏ କରିବେ, କାହିଁକିନା ଏବେ ତ ପାଗ ଅନୁକୂଳ ହେଇଯାଇଛି, ଶୀତ ଦିନରେ ଆମର ବଡ଼ି ପକାଯାଏ ସେଇଟା ବହୁତ ଭଲ ହୁଏ, କୁହୁଡ଼ା ମଧ୍ୟ ଝଟି ଯାଇଛି, ଏବେ କୁହୁଡ଼ା ବି ହେଉନାହିଁ, ଖରା ଭଲ ପାଗ ହେଉଛି, ଆଗକୁ ପାଗ ଖରାପ ହେଇଯାଇପାରେ, ତେଣୁ ଜଲ୍ଦି ସେ ଜଲ୍ଦି ଆପଣ ଏଇ ରେସିପିଟାକୁ ଟ୍ରାଏ କରିଦିଅନ୍ତୁ। ଯେତେବେଳେ ଆମେ ଫୁଲବଡ଼ି ପକାଉଥିଲୁ ମୋର ଫୁଲବଡ଼ିର କେଉଁ ସାଇଜ୍ ସେମ୍ ହେଉନଥିଲା, କାହିଁକିନା ବେଟର୍ଟା କେମିତିକା ହିସାବରେ ବାହାରୁଛି, ମୁଁ ତ ପ୍ରଫେସନାଲ୍ ବଡ଼ି ପକାଉନି ତେଣୁ ମୋତେ ସେମିତି ଆସୁନି, ସେମ୍ ଡିଜାଇନ୍ରେ ଆସୁନି। ପୁଅକୁ ମଧ୍ୟ କହିଲି ମୁଁ ତୁ ବଡ଼ି ପକାଉନୁ ନା ମୁଁ କ'ଣ ଏମିତି ବେଟର୍ ପକାଇ ପାରିବି କି, ରଙ୍ଗ ତୁଳିରେ ମୁଁ ଫୁଲ ବନେଇଦେବି ଆଉ ଏଇଟା ତ ସେମିତି ଫୁଲବଡ଼ି ତୁମେ ପକାଇବ, ତେଣୁ ଆପଣମାନେ ଯେତେବେଳେ ପକାଉଛନ୍ତି ଏକ୍ଜାକ୍ଟ ସେମ୍ ସାଇଜ୍ରେ ଫୁଲବଡ଼ି ଯଦି ପକାଇବେ ଭଲ ଲାଗିବ। ବର୍ତ୍ତମାନ ମୁଁ ରହୁଛି, ବାଏ ବାଏ।